ଅଶୀତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜାମତା ପୋଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ପ୍ୟାରେଡ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଆସନ୍ତୁ। ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡି ଗାର୍ଲସ ହାଇସ୍କୁଲ ଗାର୍ଲସ ଗ୍ରୁପ ସ୍କାଉଟ ଗ୍ରୁପ ବହୁତ ସୁନ୍ଦର ଏକ ପରିଚୟ ଦେଇକରି ତାଙ୍କର କଳାକୃତିକୁ ସେମାନେ ଦେଖାଇ ଆଗେଇ ଆସୁଛନ୍ତି। ତାଙ୍କ ପଛ ପଛେ ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡି ହାଇସ୍କୁଲ ଜାମଲା ଗାର୍ଲସ ଗ୍ରୁପ ଜାମଲା ହାଇସ୍କୁଲ ଆମର ମୁଖ୍ୟ ଅତିଥିଙ୍କ ପାଖରୁ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିକି ତାଙ୍କ ପଛ ପଛେ ଆସିଛନ୍ତି ଜାମଲା ଗାର୍ଲସ ହାଇସ୍କୁଲର ବେଲଗା ଗ୍ରୁପ ଜାମଲା ହାଇସ୍କୁଲ ପରେ ଆମର ଆସିଛନ୍ତି ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡି ଗାର୍ଲସ ହାଇସ୍କୁଲ ଜୁନିୟର ରେଡ୍ କ୍ରସ୍ ଗ୍ରୁପ ତାଙ୍କ ପଛ ପଛେ ଆସିଛନ୍ତି ଜୁନିୟର ଟିମ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମିଶନପାଟର ବାଳିକା ଦଳ। ତାଙ୍କ ପଛ ପଛେ ନିଜର ପ୍ୟାରେଡ୍ ପ୍ରଦର୍ଶନ କରିବା ପାଇଁ ଆଗେ ତାପରେ ଆସିଛନ୍ତି ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡି ହାଇସ୍କୁଲ ଜାମଲାର ଜୁନିୟର ବାଳକ। सरस्वती शिशु विद्या मंदिर जामना सरस्वती शिशु विद्या मंदिर जामना बॉयज ग्रुप एवं खूब सुंदर परिवेश निश्चित भाव आम एक प्रतिकूल वातावरण सृष्टि करेछि। प्रदर्शन